ସେମାନେ ଆଡମିନିଷ୍ଟ୍ରେସନ୍ ସେମାନେ ଓଡ଼ିଆ ଅସ୍ମିତା ଇଏ କରିପାରିବେନି। ତାହେଲେ ଆପଣ କହୁଛନ୍ତି ଯେ ଓଡ଼ିଶାରେ ଜନ୍ମ ନେଇନି, ଓଡ଼ିଶା ପାଣି ପବନ ଯିଏ ବଢ଼ିନି, ସେ ଓଡ଼ିଶାର ଭାବନା ଓଡ଼ିଶାର ଆତ୍ମାଟାକୁ ବୁଝିପାରିବେନି କେବେ। କେମିତି କରିବ ସେ ବହି ପଢ଼ି କ'ଣ କରିବ? ସେ ଆଡମିନିଷ୍ଟ୍ରେସନ୍ କରିପାରିବ, ସେ ଆଡମିନିଷ୍ଟ୍ରେସନ୍ କରିବ କେମିତି କରିବ? କିନ୍ତୁ ତା କଥା କହିବ କିଏ, କହିପାରିବ କି? ଆମ ସଂସ୍କୃତି, ଆମର ଇଏ, ଆମର ସଂସ୍କାର ସଂସ୍କୃତି, କେଉଁ ଆମ ଇତିହାସ ପଢ଼ିଛନ୍ତି? ସିଏ ଗୋଟେ ଜାତିର ପ୍ରାଇଡ଼ ନ ରହିଲେ ବଢ଼ିପାରିବ? ହାତ ପତେଇ ବଢ଼ିପାରିବ? ବେଗ ଧରି ବଢ଼ିପାରିବ? ଚାଉଳ ମାଗଣା ଖାଇ ବଢ଼ିପାରିବ? ବାପ ମଲା କାଠ ଦିଗଣ ପାଇଁ ଦୌଡ଼ିବ? କାଠ ଦିଗଣ ପାଇଁ ତ ରାଜନୈତିକ ପରିବର୍ତ୍ତନ ଓଡ଼ିଶାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ରହିଛି। ଓଡ଼ିଶାର 1/4 ସେଞ୍ଚୁରୀ ହେଲା, ତା ମାନେ ଗୋଟେ ସେଞ୍ଚୁରୀ 1/4 ପଡ଼ିଲା, ଆମେ କିଛି ଆମେ ଯେଉଁ କରିବୁ ସେ କରିବ, 24 ବର୍ଷ କିଛି ଅଣ୍ଟିଲାନି ଆମକୁ। କୃଷି ଅର୍ଥନୀତିଜ୍ଞ ନଟବର ଖୁଣ୍ଟିଆଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30। Presenting sponsor Kimji Jewelers since 1936। जदि आपन को आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।